ଚାରି ଆଚାର୍ଯ୍ୟ ଆମର ଅଛନ୍ତି, ଚାରି ସମ୍ପ୍ରଦାୟ ଚାରି ଆଚାର୍ଯ୍ୟ କରିଯିବେ। ସେମାନଙ୍କ ମଧ୍ୟରେ ରାମାନୁଜ ଆଚାର୍ଯ୍ୟ ଶ୍ରୀ ସମ୍ପ୍ରଦାୟ ରାମାନୁଜ ଆଚାର୍ଯ୍ୟ, ତାଙ୍କର ଏକ ଶିଷ୍ୟ ଥିଲେ ଯାଙ୍କର ନାଁ ହେଉଛି ଧନୁର୍ଦାସ। ଧନୁର୍ଦାସ ନାମ ଶୁଣିବ। ଧନୁର୍ଦାସ ବହୁତ ବଳବାନ, ବହୁତ ଶକ୍ତିଶାଳୀ। ଆଉ ସେ ଏକ ବେଶ୍ୟାର ରୂପ ପ୍ରତି ଏତେ ଆକୃଷ୍ଟ ହୋଇଯାଇଥିଲେ, ବେଶ୍ୟାକୁ ନିଜ ପତ୍ନୀ ରୂପେ ସେ ଗ୍ରହଣ କରିଥିଲା। ଆଉ ବେଶ୍ୟାଙ୍କର ସେ ଆଖି ଏତେ ସୁନ୍ଦର, ମାନେ ହରିଣ ନୟନ କୁହାଯାଏ, ପଦ୍ମଲୋଚନ ହରିଣ ନୟନ, ଏତେ ସୁନ୍ଦର। ଏ ବୀର ପୁରୁଷ କେ ଧନୁର୍ଦାସ, ଧନୁର୍ଦାସ ଏ ବୀର ପୁରୁଷ, ତାଙ୍କ ସେ ଆଖିର ସୌନ୍ଦର୍ଯ୍ୟ, ଶରୀର ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟମାନଙ୍କ ମଧ୍ୟରେ ଆଖିର ସୌନ୍ଦର୍ଯ୍ୟରେ ତାଙ୍କ ବୁଦ୍ଧି ଅପହରଣ କଲେ। କାହାର? ଧନୁର୍ଦାସ, ତାଙ୍କ ମନ ଅପହରଣ କଲେ। ଏହିପରି ଧନୁର୍ଦାସ ସବୁବେଳେ ଦିନ ରାତି 24 ଘଣ୍ଟା ତାଙ୍କର ସ୍ତ୍ରୀଙ୍କର ସେ ମୁହଁ ଆଡ଼େ ଅନେଇକିରି ସେ ନୟନରେ ସୌନ୍ଦର୍ଯ୍ୟ ସେ ଆସ୍ୱାଦନ କଲେ। ଦିନେ କ'ଣ ହେଇଛି ନା, ଶ୍ରୀରଙ୍ଗମ ରଘୁନାଥଜୀଙ୍କ ଅର୍ଚ୍ଚାଧିକରେ ଯେ ଶୋଭାଯାତ୍ରା କରି ନେଇଯାଉଥିଲେ, ତାଙ୍କର ପତ୍ନୀଙ୍କର ବାସନା ଯାତ୍ରା ହେଲା ଯେ ଆମେ ସେ ଶୋଭାଯାତ୍ରା ଅଂଶଗ୍ରହଣ କରି ପ୍ରଭୁଙ୍କ ଦର୍ଶନ କରିବା। ଇଏ ସାଙ୍ଗେ ରାଜି ହେଇଗଲେ ଧନୁର୍ଦାସ। ତେଣୁ ଦିନରେ, ଏଇ ଖରା ଦିନରେ ଶୋଭାଯାତ୍ରା ଯେତେ ହେଉଛି, ସେତେ କେତେ ଲୋକ କୀର୍ତ୍ତନ ସହକାରେ এইভাবে আরম্ভ সহিত শোভাযাত্রা করে নিয়ে যাচ্ছেন। আর এর পত্নী, ধনুর্দাসের পত্নী, সেই শোভাযাত্রা অংশগ্রহণ করে আপনার সাথে ঘর দেই সেটাকে আসতেলে এই মঙ্গল ধনুর্দাসের সেই প্রতি এতে স্থায়ী এতে আসক্ত, ତେଣୁ ତାଙ୍କର ସେଇ ରୂପ ମାଧୁରୀ ଦର୍ଶନ କରିବା ପାଇଁ ଦର୍ଶନ କରିଦେଲେ। ଆଉ ତା ମୁଣ୍ଡରେ ଏକ ଛତା ଧାରଣ କରିଦେଲେ। ମାନେ ସ୍ତ୍ରୀ ଯାଉଛନ୍ତି ଏହିପରି ରାସ୍ତାରେ ସିଧା ଯାଉଛନ୍ତି ଶୋଭାଯାତ୍ରା ଅଂଶଗ୍ରହଣ କରିବା, ଆଉ ଧନୁର୍ଦାସ ତା ମୁହଁରେ ଛତ୍ର ଧରି ପଛଆଡ଼କୁ ଚାଲୁଛନ୍ତି। ଏହିପରି ସ୍ଥାୟୀ ନା କଥାଟା ବୁଝିପାରିଲେ? ସ୍ତ୍ରୀ ଯାଉଛି ସିଧା, ଆଉ ଧନୁର୍ଦାସ ସେ ପଛକୁ, ମାନେ ତା ସାମ୍ନାରେ ସେ ରୂପ ଦର୍ଶନ, ମାନେ ରୂପ ମାଧୁରୀ, ଆଖିର ମାଧୁରୀ ସେ ଦର୍ଶନ କରୁଛି। আর এই উল্টা ভাবে চালিছে। যেତେବେଳେ ରାମାନୁଜ ଆଚାର୍ଯ୍ୟଙ୍କର ଆଖି ପଡ଼ିଗଲା ଏହିପରି ଏ ସୈନ୍ୟ ବ୍ୟକ୍ତି ଉପରେ, ରାମାନୁଜ ମହାନ ଆଚାର୍ଯ୍ୟ, ଏ ନିଜ ସ୍ତ୍ରୀ ପ୍ରତି ଏତେ ଆସକ୍ତ, ନିଜ ସ୍ତ୍ରୀ ମୁହଁରେ କେମିତି ଅନେଇକି ରହିଛି, ଉଲ୍ଟା ଭାବରେ ତା ମୁଣ୍ଡରେ ଛତା ଧରି ଚାଲୁଛି। ଯେତେବେଳେ ଚାଲିଛି ରାମାନୁଜ ଆଚାର୍ଯ୍ୟ ସେତେବେଳେ ତା ପାଖକୁ ଆସି ହାତ ଧରି ପଡ଼ିছে, ବତ୍ସ ତମେ ତମ ସ୍ତ୍ରୀ ପ୍ରତି କେତେ ଆକୃଷ୍ଟ, তুমি উল্টা ভাବରେ ଏମିତି ତା ମୁଣ୍ଡରେ ଛତା ଦେଇ ଚାଲିଛ। ଏହାର ଶତ ଶତ ଗୁଣ ଅଧିକ ସୌନ୍ଦର୍ଯ୍ୟ ରୂପ ତୁମେ ଯଦି ମୁଁ ଦର୍ଶନ କରାଇବି ତାହେଲେ তুমি ଏହାକୁ ଭୁଲିପାରିବ? ଏହିପରି ତ ରୂପ ମୋ ଜୀବନରେ ଆଉ କେବେ ହେବ ନାହିଁ, ପାରିବ ନାହିଁ। ମୁଁ ଏହିପରି ଆଉ ଦର୍ଶନ ଛାଡ଼ିବ ନାହିଁ। ଆମେ ଏହାର ଶତ ଶତ ଗୁଣ ଅଧିକ ସୌନ୍ଦର୍ଯ୍ୟ, ଯଦି ତମକୁ ଦର୍ଶନ କରାଇବି তুমি ଏହାକୁ ଭୁଲିପାରିବ? ହଁ, ଏହାର ଯଦି ଅଧିକ ସୌନ୍ଦର୍ଯ୍ୟ କିଛି ଦର୍ଶନ କଲେ ତାହେଲେ ଏହାକୁ ମୁଁ ଭୁଲିଯିବୁ। ରାମାନୁଜ ତାକୁ ହାତ ଧରି ନେଇ ଆସିଲେ ଶ୍ରୀରଙ୍ଗ ମନ୍ଦିର। আসি আসে তো আরতি হচ্ছে, আরতি সন্ধ্যা আরতি, সন্ধ্যা আরতি যেতে হচ্ছে আগে সাতটা পরে। আর এ রামানুজ আচার্য সে ভগবতী শুদ্ধ ভক্ত আচার্য রামঙ্কর ভাই লক্ষণে এ রামানুজ আচার্য রূপে আসছেন। কোনো সাধারণ ব্যক্তি নয়, কিন্তু নাম মধুজ কুହାଯାଇଛି। ରାମଙ୍କର ଭାଇ ଲକ୍ଷଣ ଆଚାର୍ଯ୍ୟ ରୂପେ କରିକି ଆସିଲେ ରାମାନୁଜ। ତେଣୁ ସେ ପ୍ରଭୁଙ୍କୁ ଚରଣ ପ୍ରାର୍ଥନା, ପ୍ରଭୁ
ଆପଣଙ୍କ ରୂପ ମାଧୁରୀ ଟିକେ ଏଇ ଦେବୀଙ୍କୁ ଟିକେ ଦର୍ଶନ କର। আর আমাদের যাদের প্রার্থনারে ঝলক মাই যেতে জগন্নাথ যে এই তাঙ্কর সৌন্দর্য দর্শন দেলে এই কଣ ଦେଖିନି ସେ ସେତେବେଳେ ସେ ରୂପ ମାଧୁରୀ ଏତେ ଆକୃଷ୍ଟ ହେଇଗଲା ଏ ଜଗତ ସବୁ କିଛି ରୂପ କଥା ସେ ଅତି ତୁଚ୍ଛ ହେଇଗଲା। ସେ ସେତେବେଳେ ଆଉ କ'ଣ ତା ସ୍ତ୍ରୀ ପ୍ରତି କୌଣସି ଆସକ୍ତି ନାହିଁ, ଆଉ ତାହାକୁ ଅନେଇବାକୁ ନାହିଁ। ଏହିପରି ସେଇ ଭଗବାନଙ୍କ ରୂପ ଏତେ ଆକୃଷ୍ଟ ହେଇଗଲା, ଏତେ ଆକୃଷ୍ଟ ହେଇଗଲା ସେ ସେତେବେଳେ ମୁକ୍ତ ହେଇ ସେ ତାଙ୍କଠାରୁ ଏହିପରି ଦୀକ୍ଷା ନେଇ ଏ ରଙ୍ଗନାଥଜୀଙ୍କ ଭଗବାନ ଏକାନ୍ତ ନିଷ୍ଠାପର ଭକ୍ତ ହେଇଗଲେ। ଆଉ ସେତେବେଳେ ସେ କହିଲେ ମୋ ସ୍ତ୍ରୀକୁ ବର୍ତ୍ତମାନ ଚିରଦିନ ପାଇଁ ମୁଁ ପରିତ୍ୟାଗ କଲି। କଥା ବୁଝିପାରିଲେ? ସେତେବେଳେ ରାମଦେବ କିପରି ଆଚାର୍ୟ ଦେଖନ୍ତୁ, ସେ ସେତେ ବିଚାର କରି କହୁଛନ୍ତି ନା ତୁମେ ତୁମ ସ୍ତ୍ରୀକୁ ପରିତ୍ୟାଗ କରିବ ନାହିଁ। ସେ ପୂର୍ବରୁ ଯଦି ବେଶ୍ୟା ଥିଲା ତୁମେ ତାକୁ ତ୍ୟାଗ କରିବ, ତୁମେ ସେଇ ବେଶ୍ୟାବୃତ୍ତି କରି ତାର ଜୀବନ ନଷ୍ଟ କରିବ। ତାକୁ ତୁମେ ସାଙ୍ଗରେ ରଖିବ, ଏହିପରି ତାକୁ ଏଇ ଭକ୍ତ ବନେଇବ। ଏହିପରି ଦୁଇ ଜଣ ଯାହାକୁ ଏହିପରି ଭଗବାନଙ୍କ ସେବାରେ ତୁମମାନଙ୍କ ଜୀବନ ଉତ୍ସର୍ଗ କରେ। ତାକୁ ତୁମ ଦୁଇ ଜଣ ଏହିପରି ମାନେ ଭବଦଶାରେ ମୁକ୍ତ ହେଇ ଭଗବାନ ନିତ୍ୟସ୍ୟ ସେବା ଭାଗବତ ଇଏ ରମନ୍ଦ ସେଇ କଥା କହିଲା। ତେଣୁ ସେ ତାଙ୍କର ପତ୍ନୀକୁ ସେ ପତ୍ନୀ ତ୍ୟାଗ କଲା ନାହିଁ। ସେ ଏହିପରି ମହାନ ଭକ୍ତ ହେଇଗଲା। କିଏ ତାଙ୍କର ସେ ପତ୍ନୀ ମାନେ ସେ ବେଶ୍ୟା, ସେ ମହାନ ଭକ୍ତ ହେଇଗଲେ। ସେ ସ୍ୱାମୀ ସେ ସେତେବେଳେ ପତିବ୍ରତା ହେଇଗଲେ, ମାନେ ପତିଙ୍କର ଏକାନ୍ତ ଅନୁଗତ ହେଇଗଲେ। ଏହିପରି ସ୍ୱାମୀ ସ୍ତ୍ରୀ ରାମଦେବଙ୍କ ଚରଣାଶ୍ରୟ କରି ଏହିପରି ଦୁଇ ଜଣ ଯାକ ରାମଦେବଙ୍କର ଅତି କୃପାର ପାତ୍ର ହେଇଗଲେ। ଗୁରୁଙ୍କର ଏହିପରି ସେବା କରିଦେଲେ ଯେମିତି ଲାଗି ରାମାନନ୍ଦ ଆଚାର୍ଯ୍ୟଙ୍କର ଅତି କୃପାର ପାତ୍ର ହେଇଯାଇଥିଲେ। ରାମାନନ୍ଦ ଆଚାର୍ଯ୍ୟ ଧନଦାସଙ୍କୁ ମାନେ ବଡ଼ ପୋଷ୍ଟରେ ରଖିଥିଲେ, ମାନେ କ୍ୟାସିୟର ହିସାବରେ ବୁଝିବା ପାଇଁ ଏ ଦାୟିତ୍ୱ ଦେଇଥିଲେ। ତେଣୁ ତାଙ୍କର ଯେ ସବୁ ବ୍ରାହ୍ମଣ ମାନେ ଶିଷ୍ୟମାନେ ଥିଲେ, ବ୍ରାହ୍ମଣ ଘର ଜାତ ଶିଷ୍ୟମାନେ, ସେମାନେ ଇଚ୍ଛା ଦେଇଥିଲେ ଇଏ ନିଜ ଘରରେ ଇଏ ଧନୁଦାସ ୟାକୁ ଏତେ ବଡ଼ ପୋଷ୍ଟ ଦେବା ଯୋଗୁଁ ସେମାନେ ସମସ୍ତେ ଇଚ୍ଛା ହେଇଗଲେ। ଇଏ ବ୍ରାହ୍ମଣ ଶିଷ୍ୟମାନେ ସେତେବେଳେ ରାମଦେବ ଆଚାର୍ଯ୍ୟ କହୁଛନ୍ତି, ଦେଖ ଗୁରୁଙ୍କ ପାଇଁ କିପରି ସେମାନେ ଆତ୍ମୋତ୍ସର୍ଗ କରିଛନ୍ତି। ସ୍ୱାମୀ ସ୍ତ୍ରୀ ତୁମେ ବ୍ରାହ୍ମଣ ସନ୍ତାନ ହୋଇ ତୁମେ ଜାଗତିକ ମୋହରୁ ମୁକ୍ତ ହେଇପାରୁନ। ତୁମ ଭିତରେ କେତେ ପରଭାବ ଚାଲିଛି, କେତେ ଦ୍ୱନ୍ଦ୍ୱ ଚାଲିଛି, ତାର ପ୍ରତ୍ୟକ୍ଷ ଗୋଟେ ପରୀକ୍ଷା ଦେବେ। ଆମେ ସେ କଥା କହିବା ନାହିଁ, ବର୍ତ୍ତମାନ ଏଇ କଥାର ସମୟ ଆସିଛି। ଏହିପରି ସେ ପରୀକ୍ଷାରେ ଶିଷ୍ୟମାନଙ୍କର ଏ ଜ୍ଞାନର ଉଦ୍ଧାର ହେଇଗଲା ଯେ ସତସତୀ ଦୁଇ ଜଣ କିପରି ଗୁରୁନିଷ୍ଠା କିପରି ସେବା ଦ୍ୱାରା ଗୁରୁଙ୍କର ମନ ଭଲ କରିଛନ୍ତି, ଗୁରୁଙ୍କର ପ୍ରୀତିରେ ଭାଜନ ହେଇଛନ୍ତି। ସେମାନେ ସେଇ ପରୀକ୍ଷାର ମାଧ୍ୟମରେ ବୁଝିପାରିଲେ। ସେ ପରୀକ୍ଷା ପାଇବେ ସମୟ ଏ ହେଉଛି ଭଗବାନଙ୍କ ରୂପ ମାଧୁରୀ। ତ ଗୁରୁମାନେ ଏଇ କଥା କହୁଛନ୍ତି। ଆଉ ଭଗବାନଙ୍କ କଥା, ଭଗବାନଙ୍କ କଥା ସମ୍ବନ୍ଧରେ ଗୋଟେ ଆମେ କହିବା ଏଇ କଥା ଯେ କୃଷ୍ଣ ଲୀଳାରେ ଥିଲେ ମୁଚୁକୁନ୍ଦଙ୍କ ନାଁ ସବୁ ଶୁଣିଥିବେ। ଭଗବାନ କୃଷ୍ଣ ଏ କାଳ ଯବନକୁ ଏଇଭଳି ରଣଭୂମିରୁ ତାକୁ ନେଇ ସେଟାକୁ ଉପସ୍ଥିତ କରିଥିଲେ। ସେ ଦେବତାମାନଙ୍କ ଠାରୁ ବର ପ୍ରାପ୍ତ ହେଇଥିଲେ। ଅକାଳ କେହି ଯଦି ତାଙ୍କ ନିଦ୍ରା ଭଙ୍ଗ କରିବେ ତାହେଲେ ସେ କେବଳ ତାଙ୍କର ଦୃଷ୍ଟିପାତ କରିବେ, ସେ ବିନାଶ ପ୍ରାପ୍ତ ହେଇଯାଏ, ବୈଶ୍ୱିତ ହେଇଯାଏ, ବିନା ଅସ୍ତ୍ରରେ। ଆଉ କାଳ ଯବନ ସେ ବର ପ୍ରାପ୍ତ ହେଇଥିଲେ, କୌଣସି ଅସ୍ତ୍ରଶସ୍ତ୍ର ସେ ମରିଗଲେ। ଏମିତିକି ସୁଦର୍ଶନ ଚକ୍ର ଦ୍ୱାରା ସେ ନିହତ ହେବ ନାହିଁ। ଏହିପରି ସେ ବର ପ୍ରାପ୍ତ ହେଇଥିଲେ। ଭଗବାନ କୃଷ୍ଣ ତାଙ୍କୁ ରଣଭୂମିରେ ଏଇ ତାକୁ ହଇରାଣ କରି ନେଇଗଲେ ଗୋଟାକୁ, ଯେଉଁଠାରେ ମୁଚୁକୁନ୍ଦ ଶୋଇଥିଲେ। ସେଇଠାରେ ଯାଇ ଭଗବାନ କୃଷ୍ଣ ନିଜର ଦେହର ଉତ୍ତରରେ ତାଙ୍କୁ ଘୋଡ଼େଇ ଦେଲେ। ଭଗବାନ କୃଷ୍ଣ ଲୁଚିଗଲେ। ଏଇ ପଛର ହଇରାଣ ଧରି ଆସି ଉପସ୍ଥିତ ଦେଖିଲେ ତାଟା ମୋତେ ଏଇପରି ହଇରାଣ କରି ଆରାମସେ ଶୋଇଯାଏ।
ସେ ଅତ୍ୟନ୍ତ କ୍ରୋଧିତ ହୋଇ ଯେତେବେଳେ କୌଣସି ଜାଗାରେ ଏସବୁ କଥା ଲାଗିଛି କୃଷ୍ଣ ସେ ତା ଉପରେ ଯେତେବେଳେ ପଦାଘାତ କଲେ ଅଜାଣତେ ମାନେ ସେ କଭର ରହି ତାର ପଦାଘାତ କଲେ ଏହା ଗୋଟେ ପଦାଘାତରେ ଅନ୍ୟ ହେଇଗଲା ଯେତେବେଳେ ଏ ଦୃଷ୍ଟି ତାର ଦୃଷ୍ଟି ନିକ୍ଷେପ କଲେ ସେ ଅକାଳରେ ନିଜ ଭଙ୍ଗ করে ତା ମୁଖ୍ୟମନ୍ତ୍ରୀ ମଧ୍ୟରେ ପ୍ରୋତ୍ସାହିତ ହେଇଥିଲା ତେଣୁ ସେଇ ଦୃଷ୍ଟିକୁ ସଂଘାତ କରିବା ପାଇଁ ତାପରେ ଦୃଷ୍ଟିପାତ କଲେ ସାଙ୍ଗେ ସାଙ୍ଗେ ସେ ଜଳ ପରି ସେଟା ଭଗବାନ କୃଷ୍ଣରେ ଆସି ଉପସ୍ଥିତ ହେଇଗଲା ଭଗବାନ କୃଷ୍ଣ ଆସି ଉପସ୍ଥିତ ହେଇଗଲେ ଭଗବାନ କୃଷ୍ଣ ଇଏ ବୁଝିପାରିଲେ ଭଗବାନ ତେଣୁ ଇଏ ତାଙ୍କ ହାତ ଯୋଡ଼ିକି କରୁଛନ୍ତି ଯେ ଆପଣଙ୍କର ପରିଚୟ କୃଷ୍ଣ କହିଲେ ଭୂଷିତ ବର୍ତ୍ତମାନ ମନ୍ଦ ତମାଇ ପରିଚୟ କଲେ ଆଉ ସେତେବେଳେ କୃଷ୍ଣ ତାକୁ ଉଦ୍ଧାର କରିଛନ୍ତି ଉଦ୍ଧାର କରି କହିଲେ ତୁମେ ଯଦି ପତ୍ନୀ ହିସାବରେ ମାନ୍ୟତାଙ୍କର ପୁତ୍ର ଥିଲେ ବୁଝୁଛନ୍ତି ମାନ୍ୟତା ପୁତ୍ର କ୍ଷତ୍ରିୟ ହିସାବରେ ସେ ଯୁଦ୍ଧ ଏସବୁ କରି କେତେ ସବୁ ମାନେ ଶତ୍ରୁମାନଙ୍କୁ ସଂଘାତ କରିଛନ୍ତି ଏ ପାପରୁ ମୁକ୍ତ ହେବା ପାଇଁ ଭଗବାନ କୃଷ୍ଣ କ'ଣ କହିଲେ ଆଉ ଗୋଟେ ଜନ୍ମ ଦେଲେ ତାଙ୍କୁ ବ୍ରାହ୍ମଣ ଜନ୍ମ ଏ କ୍ଷତ୍ରିୟ ପୂର୍ବରେ ଏହିପରି ଜନ୍ମ ନେଇଥିଲେ କ୍ଷତ୍ରିୟ ଏତେ ପ୍ରଭାବଶାଳୀ ଥିଲେ ଏତେ ପ୍ରତାପୀ ଥିଲେ ଦେବତାମାନଙ୍କ ସହିତ ଅସୁରଙ୍କ ଯଦି ସଂଗ୍ରାମ ହେଇଥିଲା ସେହି ସଂଗ୍ରାମରେ ଅସୁରଙ୍କ ପାଖରେ ପରାସ୍ତ ହେଇଯାଉଥିଲେ କି ଦେବତାମାନେ ଇନ୍ଦ୍ରାଜ ଦେବତାମାନେ ସେଥିପାଇଁ ଇନ୍ଦ୍ରାଜ ଦେବତାମାନେ ଇନ୍ଦ୍ରାଜ ନେଇଥିଲେ କାହାକୁ ମୁଚୁକୁଣ୍ଡ ଏକୁଟିଆ ଅସୁରଙ୍କ ସହିତ ସଂଗ୍ରାମରେ ସେମାନଙ୍କୁ ପରାସ୍ତ କରେ ଦେବତାମାନଙ୍କୁ ବିଜୟ କରେ ଦେବତାମାନେ ପ୍ରସନ୍ନ ସେଟା ବରଦାନ ଚାହିଁଥିଲେ ଇଏ ସେତେବେଳେ ମାନେ ମୁଁ ଏତେ ଯୁଦ୍ଧ କରି ଶ୍ରାନ୍ତ କ୍ଳାନ୍ତ ହେଇଯାଉଛି ମୁଁ କେବଳ ନିଶ୍ଚିନ୍ତ କରି ଶୋଇବା ପାଇଁ ଚାହୁଁଛି ଏହି ବର ଦିଅନ୍ତୁ ମୋ ନେତ୍ରକେ ଭିନ୍ନ କରିବ ନାହିଁ ଯେ ଭିନ୍ନ କରିବ ତାପରେ ଦୃଷ୍ଟିପାତ ଯଦି କରି ସେ ଭସ୍ମ ସେଇ ବିଶେଷ ହୋଇଯାଏ ଏତେ ଯୁଗ ଅତିବାହିତ ହେଇଯାଏ ଏହିପରି ଦେଖାଯାଉଛି ସେଇ ମୃତ୍ୟୁର ପରବର୍ତ୍ତୀ ଜନ୍ମରେ ଯୌବନରେ କେଉଁଠାରେ ମହାରାଷ୍ଟ୍ରରେ ଇଏ ନରସିଂହ ମେହେରା ରୂପରେ ଜନ୍ମ ବ୍ରାହ୍ମଣ ଗରିବ ବ୍ରାହ୍ମଣ ତାଙ୍କର ପତ୍ନୀ ଆଉ ତାଙ୍କର ଏକ ଝିଅ ଏଇ କଥା କୁହାଯାଉଛି ଆମର ଏହି ସମୟରେ ସେ ଝିଅର ଯେତେ ବାହାଘର ହେବା ପାଇଁ ଯାଉଛି ପାତ୍ର ଠିକ ହେଇଯାଇଛି 4 ଦିନ ପରେ ବିବାହ ତେଣୁ ଘରେ କୌଣସି ଧନ ଏସବୁ ନଥିଲା ଅର୍ଥ ନଥିଲା ସ୍ତ୍ରୀ କହିଲେ ତୁମେ ଯାଇକି କିଛି ଭିକ୍ଷା କରି ନେଇ ଆସ ବରଯାତ୍ରୀମାନେ ଯେତେ ଆସିବେ ସେମାନେ ଖାଇବାକୁ ଦେବନି ହେବ ତ ସେତେବେଳେ ସ୍ତ୍ରୀ ପାତ୍ର ଅନୁସାରେ ନରସିଂହ ମେହେରା ଇଏ ଗଲେ ମାନେ ଅର୍ଥ ସଂଗ୍ରହ କରିବା ପାଇଁ ତ ଅର୍ଥ ସଂଗ୍ରହ କରିବା ପାଇଁ ଗଲେ ଯେତେବେଳେ ଗୋଟେ ଗାଁରେ ଭାଗବତ କଥା ଚାଲିଛି ଏତେ ଭାଗବତ ପ୍ରେମିକ ଥିଲେ ଦେଖନ୍ତୁ ସେ କଥା ମାନେ ଏତେ ଭାଗବତ ପ୍ରେମିକ ଥିଲେ ସେ ଭାଗବତ କଥାରେ ବସିଗଲେ ଆଉ ଭାଗବତ କଥା ସେ ବୁଝିଗଲେ କଥା ଏକାଗ୍ର ଭାବରେ ଶ୍ରବଣ କରିଦେଲେ ଭଗବାନଙ୍କ କଥା ସେ ବୁଝିଗଲେ এইপরে প্রথম দিন দ্বিতীয় দিন তৃতীয় 4 দিন পর আমি ঝিরো বার 4 দিন হয়ে গেল 5 দিন 6 দিন 7 দিন যায় সপ্তাহ চলে গেল সপ্তাহ সমাপ্ত হলো ভাগবত বিশ্রাম হলো হরি শ্রীচন্দ্র হরি মোর স্ত্রী মতে পড়াই দিল মোর ঝিও বার 7 দিন হয়ে গেল ମୁଁ ବলতে ফেলে দিন কি করে পুরস্কার মতে প্রদান করিল এইপରି ଅତ୍ୟନ୍ତ ବିଚଳିତ ହେଇପଡ଼ିଲେ ଅତ୍ୟନ୍ତ ଦୁଃଖିତ ହେଇଗଲେ 4 ଦିନ ଯେ ବାହାଘର ଥିଲା ସ୍ୱୟଂ ଭଗବାନ କୃଷ୍ଣ ନରସିଂହ ମେହେରା ରୂପ ଧାରଣ କରି ଏମିତି ବିବାହର ଆୟୋଜନ କଲେ ଏତେ ସବୁ ଆଇଟମ ବ୍ୟବସ୍ଥା କଲେ ଯେତେ ସବୁ ବରଯାତ୍ରୀ ମାନେ ଗାଁ ଲୋକମାନେ ଆସିଥିଲେ 14 ପୁରୁଷ ଏହିପରି ଆଇଟମ କେବେ ହେଲେ ସେମାନେ ସେମାନଙ୍କୁ ପାଟିରୁ ପଡ଼ିନଥିଲେ ଏହିପରି ଏତେ ଆନନ୍ଦ ସହକାରେ ବିବାହ ହେଲା ଆଉ ସମସ୍ତେ ଭରି ଭରି ପ୍ରଶଂସା କରିବା ସବୁ ଖାଣ୍ଟି ଘିଅରେ ତିଆରି
ଅବଶ୍ୟ ଏସବୁ ଭେଜାଲ କିଛି ନାହିଁ। ଆମେ ଯେତେ ସବୁ ଆଇଟମ୍ ତିଆରି ହେଇକରି ଆଉ କେତେ ସବୁ ରସଗୋଲା ଏ ସବୁ ଯେତେ ପ୍ରକାର ମିଠା ଖାଏ ସବୁ ବିଭିନ୍ନ ପ୍ରକାର ଏଇ ଯେତେ ସବୁ ଆସିଥିଲେ ଗାଁ ଲୋକ ଦୂର ଦୂର ଗାଁ ଲୋକ ସବୁ ଆନନ୍ଦିତ ଆସିଥିଲେ ଜୀବଜନ୍ତୁ ଆସିଥିଲେ ଉଦୟରେ ଯେତିକି ଯିବା କଥା ତାଠାରୁ ଅଧିକ ଭିତରକୁ କରି ଆକଣ୍ଠ ଏଇ କେତେ ସୁସ୍ୱାଦୁ ଏଇ ବିଭିନ୍ନ ପ୍ରଶ୍ନ କରିଛନ୍ତି ଆଉ ବହୁତ ଆଡ଼ମ୍ବର ସହ ରାଜକନ୍ୟା ବିବାହ କେମିତି ତାଠାରୁ ଅଧିକ ସ୍ୱୟଂ ଭଗବାନ ବିଷ୍ଣୁ ଏଠାରେ ବିବାହ ଆୟୋଜନ କରିଛନ୍ତି। ତେଣୁ ଇଏ ନରସିଂହ ମେହର ଝିଅ ରାଜକନ୍ୟା ଠାରୁ ଅଧିକ ଆଡ଼ମ୍ବର ସହକାରେ ଏହିପରି ବିବାହ ହେଇଗଲା। ଆଉ ଏଇପରି ଗାଁ ଲୋକମାନେ ଯେତେ ସବୁ ସେଟାକୁ ଆସି ସବୁ ଉପସ୍ଥିତ ହେଇଥିଲେ ଭୋଜନ କରିଥିଲେ ବହୁତ ଖୁସି ଆମର ଜୀବନକାଳ ଏଇପରି ଆହାର କେବେ କରିନଥିଲି ତାପରେ ନରସିଂହ ମେହରା ସେ ଫେରିଛନ୍ତି ମଲିନ ବଦନରେ ଗାଁ ଲୋକ ମଧ୍ୟ ଆପଣଙ୍କ ଝିଅର ବାହାଘର ଏଇପରି କଲେ ରାଜକନ୍ୟାଙ୍କ ଏଇପରି ବିବାହ କରୁଥିଲେ। ये चकित मूल चाहिए आज सही होती आदर्श आकर में आज ये समय कथा शिक्षण मोर रूप धारण करे शायद कृष्ण आसी मोर झील भगवान कथा से मजी जीवा जगू भगवान करे शुद्ध भक्त हवा जगू शायद भगवान अंदर सब कार्य संपादन से दिन नरसिंह मेहरा वाक्य भगवान प्रतिपूर्ण ये सब लीला कथा ये चमत्कार पूर्ण लीला कथा ये सब श्रवण जीवन यह गोपमणि